ମୋଦିଙ୍କର ଲୋକପ୍ରିୟତା ଆଜି ସର୍ବାଗ୍ରେ। ଏଇଟା କେବଳ ଗୋଟେ ଆବେଗର ବିଷୟ ନୁହେଁ, ଏଇଟା କାମ କରିଥିବାର ବିଷୟ ହେଇଛି। ବିଗତ ଦଶ ବର୍ଷ ଭିତରେ ଆମକୁ ଓଡ଼ିଶା ଅନ୍ୟ ଅଞ୍ଚଳ ଭଳିଆ ଏତେ ରାଜନୈତିକ ଆଶୀର୍ବାଦ କରିନଥିଲା। ଡେମୋକ୍ରାସିରେ ଆମେ ତାକୁ ସ୍ୱୀକାର ବି କରିଥିଲୁ, କିନ୍ତୁ ମୁଁ ମୋଦିଙ୍କ କ୍ୟାବିନେଟ୍ରେ ଦଶ ବର୍ଷ କାଳ ମନ୍ତ୍ରୀ ଭାବେ କାମ କରୁଛି, କିନ୍ତୁ ମୋତେ କେବେ ବି ଏ ମନ ଭିତରେ ଭାବନା ଆସିନି ଯେ ଆମେ ଭୋଟ ତ ଦେଉନୁ, ଓଡ଼ିଶାକୁ ମୋଦି ଅଣଦେଖା କରିବେ କି। ଯଦି ମୋଦିଙ୍କର କାର୍ଯ୍ୟ ପ୍ରଣାଳୀରେ ସବୁଠୁ ଲାଭାର୍ଥୀ କେଉଁ ରାଜ୍ୟ ହେଇଛି, ତାର ନାଁ ହେଲା ଓଡ଼ିଶା। ମୁଁ ଯଦି ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଗୋଟିଏ ଉଦାହରଣ, ଓଡ଼ିଶା 2004-14 ଭିତରେ ଓଡ଼ିଶା କଂଗ୍ରେସ ସରକାର ସମୟରେ ପାଖାପାଖି 3,00,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ବିଭିନ୍ନ ସେକ୍ଟରରେ, ଏକ୍ଜାକ୍ଟଲି କହିଲେ 2,93,93,764 କୋଟି ଟଙ୍କା ବିଭିନ୍ନ ଆଇଆମରେ, ଅର୍ଥ କମିଶନ ଅନୁଦାନ ହଉ, ରେଳ ହଉ, ରାଜପଥ ହଉ, ଅନ୍ୟାନ୍ୟ PSU ପ୍ରୋଜେକ୍ଟ ହଉ, NDRF, SDRF ହଉ, PM ଆବାସ ହଉ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତ ଆଗ ନଥିଲା, ଏବେ ହେଲା। ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶା କଂଗ୍ରେସ ନେତୃତ୍ୱାଧୀନ UPA ସରକାର ବେଳେ 3,00,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ଦଶ ବର୍ଷରେ ପାଇଥିଲା। ଯଦି ମୁଁ ଓଡ଼ିଶାରେ ଏଇ ଦଶ ବର୍ଷର ହିସାବ ଦେଖେଇବି, ଆଉ ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ ପାଖାପାଖି 18,00,000+ କୋଟି ଟଙ୍କା, କିଛି କିଛି ଆମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ୟାକୁ ନେଇକି ସନ୍ଦେହ କରୁଛନ୍ତି। ମୁଁ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଥରେ ଗୋଟିଏ ସଭାରେ ତଥ୍ୟ ଦେଇଥିଲି, ପରେ ସେମାନେ ତାକୁ ସ୍ୱୀକାର ବି କରିଥିଲେ, ତାଙ୍କର ସରକାରୀ ପ୍ରେସ୍ ନୋଟ୍ରେ ତାକୁ ସ୍ୱୀକୃତି ବି ଦେଇଥିଲେ। ଆଜି ପୁଣି ରାଜନୈତିକ କାରଣରୁ ମୁହଁ ବୋଲି ଦେଉଥିବେ। ଅର୍ଥ କମିଶନ, ରେଳ, ଜାତୀୟ ରାଜପଥ, ଗ୍ରାମାଞ୍ଚଳରେ ସଡ଼କ ନିର୍ମାଣ, DMF କରିଲେ ବ୍ୟବସ୍ଥା ଆଗ ନଥିଲା। ମୋଦିଙ୍କ ରିଫର୍ମ କାରଣରୁ ଓଡ଼ିଶାରେ DMFକୁ ବିଗତ ଦଶ ବର୍ଷରେ 23,000 କୋଟି ଟଙ୍କା ଅଧିକା ମିଳିଛି। NDRF, SDRF, ଆଗ NDRF, SDRF 1,000 କୋଟି ଟଙ୍କା 5 ବର୍ଷ ଭିତରେ 10 ବର୍ଷ ଭିତରେ ମିଳୁଥିଲା, ଏବେ ସେଇଟା ବଢ଼ିକି 5,000 କୋଟି ଟଙ୍କା ହେଲାଣି। ଇଏ ମୋଦି ସରକାରଙ୍କର ଦାୟିତ୍ୱ ଓଡ଼ିଶା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ହଉ, ଗରିବ ଅନ୍ନ ଯୋଜନା ହଉ, ଗରିବ କଲ୍ୟାଣ ଅନ୍ନ ଯୋଜନା ହଉ, ରେଳ, ରାସ୍ତା, ବିମାନ ସେବା, ଭାରତ ସରକାରଙ୍କ ଯେଉଁଗୁଡ଼ିକ ଦାୟିତ୍ୱ, ୟାକୁ ଯଦି ଗୋଟିଏ ଗୋଟିଏ କରି ଗଣାଯାଏ ତାହେଲେ ଇଏ 18,00,000 କୋଟି ଟଙ୍କାର ଦାୟିତ୍ୱ ଗତ 10 ବର୍ଷ ଭିତରେ ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।